ଗତକାଲି ଏ 3:30ରୁ 4ଟା ଭିତରେ ଆମ ରେଡ଼ିଓ ଷ୍ଟେସନ ପାଖରେ 2 ଜଣ ପିଲା, ରାଜା ଭାଟି ଆଉ ସୌମ୍ୟ ୟାଦବ, ଜଣେ ଶାନ୍ତିନଗର, ଜଣେ ଗୁପ୍ତେଶ୍ୱର ନଗର, 2 ଜଣ ଛିଡ଼ା ହେଇଥିଲେ। ସେଇ ସମୟରେ 10ରୁ 12 ଜଣ ପିଲା ତାକୁ ଯାଇକରି ତାକୁ ଆଟାକ୍ କରିଛନ୍ତି ଏବଂ ଆଟାକ୍ କଲା ପରେ ସେମାନେ ସେଠୁ ଫେରାର ହେଇଥିଲେ। ଏବଂ ସେଇ ଇଏରେ ହେଲା ପରେ ଏ 2 ଜଣ ଭୀମଭୋଇ ମେଡ଼ିକାଲରେ ଆମର ଟ୍ରିଟମେଣ୍ଟ ହେଉଥିଲେ। ଏବଂ ରାଜା ଭାଟିର ରିପୋର୍ଟରେ ଆମର ଟାଉନ୍ ପେସ୍ କେସ୍ ନମ୍ବର 592 ବା 2023 ଅଣ୍ଡର ସେକ୍ସନ୍ 341, 294, 323, 307, 120 ବି, 506 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ସେଥିରେ ଆମର ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ସେଥିରୁ ବର୍ତ୍ତମାନ ସୁଦ୍ଧା 5 ଜଣ, ଭରତ କୁମ୍ଭାର ଏଲ୍ ଏସ୍ ଆଙ୍କୁଲା ଲର୍କିପାଲି, ସରୋଜ ନାଗ ଲର୍କିପାଲି, ଚିଣ୍ଟୁ ସାହୁ, ରାକେଶ ପ୍ରଧାନ କନ୍ଦପାଲିପଡ଼ା, ରାଜକିଶୋର ସ୍ୱାଇଁ ବ୍ରାହ୍ମଣପଡ଼ା, ଟୋଟାଲ 5 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଆଜି ଫରୱାର୍ଡ଼ କରାହେବ। ଏମାନେ ଯେଉଁ ଅଛନ୍ତି ଭରତ, ଏ ଯେଉଁ 5 ଜଣ ନାଁ କହିଲେ, ଏମାନଙ୍କ ନାଁରେ ଆଗରୁ ବି କେସ୍ ରହିଛି ଏବଂ ସେମାନେ ବେଲ୍ରେ ବି ଅଛନ୍ତି। ତାଙ୍କର ଆଗରୁ ୟାଙ୍କ ସହିତ, ଏ ଯେଉଁ ରାଜା ଭାଟି ଆଉ ସୌମ୍ୟ ଯାଦବ, ଏମାନଙ୍କ ସହିତ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା ଏମାନଙ୍କର। ତ ସେଇଥିପାଇଁ ସେମାନେ ତାକୁ ଆଟାକ୍ କରିଛନ୍ତି ବୋଲି ଯାହା ବର୍ତ୍ତମାନ ଜଣାପଡ଼ିଛି, ପ୍ରିଭିୟସ୍ ଏନମିଟି ଆଣ୍ଡ ପ୍ରିଭିୟସ୍ ଡିସ୍ପ୍ୟୁଟ୍। ଏବେ ଯେଉଁ ଭରତ ଏମାନେ ଯେଉଁ ଅଛନ୍ତି, ବେଲ୍ରେ ଅଛନ୍ତି, ଯେହେତୁ ବେଲ୍ କଣ୍ଡିସନ୍ ଭାଓଲେଟ୍ କରିଛନ୍ତି, ଆମେ ତାଙ୍କର ବେଲ୍ କଣ୍ଡିସନ୍ ଯେଉଁ ବେଲ୍ କ୍ୟାନସେଲସନ୍ ପାଇଁ ବି ଅନରେବୁଲ୍ କୋର୍ଟକୁ ଅପିଲ୍ କରିବୁ ଆମେ ବୋଲି ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ରହିଛି ଏବଂ ସେ କରିବୁ। କୌଣସି କ୍ରିମିନାଲ ଯଦି କୌଣସି ପ୍ରକାରେ ସରକାରୀ ଜାଗାରେ କୌଣସି ଦୋକାନ କିମ୍ବା କୌଣସି ଘର ଦ୍ୱାର କରିକି ରହିକି ସେ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ତ ଆଗରୁ ବି ତ ଆମର ଭଙ୍ଗା ହେଇଛି, ନିଶ୍ଚିତ ଭାବରେ ଏଭିକ୍ସନ୍ କରାହେଇଛି। ବର୍ତ୍ତମାନ ସେଇଟା ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ କରିବୁ। କିନ୍ତୁ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ପେଶାଲ ଟିମ୍ ବି ରହିଛି। ଆଉ ନିଶା କାରବାର ଉପରେ ଯେଉଁ ଆପଣ ରିସେଣ୍ଟଲି ଦେଖିଥିବେ, 4000 ବୋଟଲ, 6000 ବୋଟଲ, 2000 ବୋଟଲ, ଏମିତି ଗୁଡ଼ାଏ ଆମର ଧରା ବି ହେଇଛି, ଗୁଡ଼ାଏ ଲୋକ ଆରେଷ୍ଟ ଫରୱାର୍ଡ଼ ବି ହେଇଛନ୍ତି। ଏବଂ ସେଇଟା ନିଶା କାରବାର ଉପରେ ବି ଆମର ତ ଚଢ଼ଉ ଚାଲିଛି ବି, କଣ୍ଟିନ୍ୟୁ କରୁଛି ବି, ଆଉ ସେଇଟା କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ଆଗରୁ ଯେମିତି ହେଉଥିଲା ବର୍ତ୍ତମାନ ସହିତ ଆମେ ତ ସେଇଟା ବହୁତ ମାତ୍ରାରେ କମି ବି ଯାଇଛି। ଯେଉଁଟା ବି ହେଉଛି ବି ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।